ଆଜି ଗୋଟେ ନୂଆ ଜାଗାକୁ ଆସିଛି, ଜାଗାର ନାଁ ହେଉଛି ରିଟ୍ରେଡ୍। ଏଇଟା ଗୋପାଳପୁର ପାଖରେ ଗଭର୍ଣ୍ଣମେଣ୍ଟ ଏହାକୁ ନେଇଛି, ଗଭର୍ଣ୍ଣମେଣ୍ଟ ବନେଇଛି, ଟୁରିଷ୍ଟମାନଙ୍କ ପାଇଁ ଏଠି ରହିବା ସୁବିଧା ବି ଅଛି। ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଭିୟୁ ଦେଖାଉଛି। ତା'ର ଏଣ୍ଟ୍ରାନ୍ସ ମେନ୍ ଗେଟ୍ ଦେଖନ୍ତୁ, ସୁନ୍ଦର ଭାବରେ ବନେଇଛି, ସବୁ କଟେଜ ଚାଲିଛି, ଆଉ ପୁରା ସେଟଅପ୍ ହେଇନି, କିନ୍ତୁ ଯେତେବେଳେ ୱାର୍କିଂ ସରିବ ଟୁରିଜିମ ମାନଙ୍କୁ ସେତେବେଳେ ଏଲାଉ କରିବେ, ମୁଁ ସେତେବେଳେ ନୂଆ ଅପଡେଟ୍ ଦେବି। ଆଉ ପ୍ଲିଜ୍ ଫ୍ରେଣ୍ଡ, ମୋ ଚ୍ୟାନେଲକୁ ଆସିଥିବାରୁ ବହୁତ ଧନ୍ୟବାଦ। ଆଉ ମୋର 100 ସବସ୍କ୍ରାଇବର ହେଇଯାଇଛନ୍ତି ଆପଣଙ୍କ ସପୋର୍ଟ ଯୋଗୁଁ, ଆପଣମାନେ ମୋତେ ଏମିତି ସପୋର୍ଟ ଦେଇଥାନ୍ତୁ। ଆଉ ପ୍ଲିଜ୍ ଯେଉଁମାନେ ନୂଆରେ ଆସିଛନ୍ତି ମୋ ଚ୍ୟାନେଲକୁ, ସେମାନେ ଶେୟାର ଲାଇକ୍ ସବସ୍କ୍ରାଇବ କରିଦେବେ।